କେବେ ସରିବ ବଂଶଡ଼ା ବ୍ରିଜ୍ର ନିର୍ମାଣ କାମ? ସରିଛି ଅବଧି, ହେଲେ ହୋଇପାରିଲାନି କାର୍ଯ୍ୟ। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ସରୁନି ବଂଶଡ଼ା ବ୍ରିଜ୍ର ନିର୍ମାଣ କାମ। ପୂରଣ ହେଉନି ସ୍ଥାନୀୟ ବାସିନ୍ଦାଙ୍କ ସ୍ୱପ୍ନ। ଏବେ ବି ବିପଦ ସଙ୍କୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ଧାମରା ଓ ଚାନ୍ଦପାଲିରେ ଯାତାୟତରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ବଂଶଡ଼ା ପୋଲ। ଅବଧି ସରିଛି, ହେଲେ କାର୍ଯ୍ୟ ଶେଷ ହୋଇପାରିନାହିଁ। ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ବଢ଼ୁଛି ଜନ ଅସନ୍ତୋଷ। ଧାମରା ଅଞ୍ଚଳର ବହୁ ପ୍ରତୀକ୍ଷିତ ମନ୍ତେଇ ନଦୀ ଉପରେ କାର୍ଯ୍ୟକାରୀ ହେଉଥିବା ବଂଶଡ଼ା ସେତୁ କେବେ ସରିବ ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଏହା 2011ରେ ଆରମ୍ଭ ହୋଇଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ସଂସ୍ଥା ପୋଲ କାର୍ଯ୍ୟକୁ ବନ୍ଦ କରାଯାଇଥିଲା। 2015ରେ ପୁଣି ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲା, ହେଲେ ପୋଲ କାର୍ଯ୍ୟ 2018 ମାର୍ଚ୍ଚରେ ଶେଷ ହେବା କଥା, କିନ୍ତୁ ଶେଷ ହୋଇପାରିଲା ନାହିଁ। ଏପଟେ ପ୍ରତିଦିନ ଶିଳ୍ପକ୍ଷେତ୍ର ଧାମରାର ଚାନ୍ଦପାଲିରୁ ଶହ ଶହ ଲୋକେ ବାଇକ୍ ଆରୋହି ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ଦୀର୍ଘ 11 ବର୍ଷ ପୁରି ଯାଇଥିଲେ ମଧ୍ୟ ଆଜ୍ଞା ଅଞ୍ଚଳବାସୀଙ୍କୁ ସେମାନେ ଭୂଆଁ ବୁଲି ବୁଲି ଚାଲିଛନ୍ତି ଏବଂ କହିଲେ ଏଇ ସମୟରେ କରିବୁ ଏଇ ସମୟରେ କରିବେ। ଆଜ୍ଞା ଯେତେବେଳେ ପଚାରିବେ ସେ କହିବେ ଆଜ୍ଞା ମାସେ ଭିତରେ କମ୍ପ୍ଲିଟ୍ ହେବ। ତେଣୁ ଆଜ୍ଞା 11 ବର୍ଷ ଭିତରେ କମ୍ପ୍ଲିଟ୍ ହୋଇପାରିଲା ନାହିଁ। ତେଣୁ କୌଣସି ପରିସ୍ଥିତିରେ ଆଜ୍ଞା ଇଏ କେବେ ହେବ ତାହା ଆକଳନ କରିବା ମଧ୍ୟ କଷ୍ଟ ହୋଇପଡ଼ୁଛି। ରାଜ୍ୟ ସରକାର ଯେଉଁ ଅବ୍ୟବସ୍ଥା କରିଛନ୍ତି ଏପର୍ଯ୍ୟନ୍ତ ସେତୁକୁ ନିର୍ମାଣ କରିପାରୁନାହାନ୍ତି, କ'ଣ ପାଇଁ କରିପାରୁନାହାନ୍ତି ଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଅଲଗା ତ ସବୁ କରିଦେଉଛନ୍ତି, ସୌନ୍ଦର୍ଯ୍ୟକରଣ ଚାରିଆଡ଼େ କରୁଛନ୍ତି, ସେଠି ଗୋଟେ ସେତୁ ନିର୍ମାଣ କରିକି ଗମନାଗମନରେ ସୁବିଧା ସୁଯୋଗ ସାଧାରଣ ଲୋକମାନେ ପାଆନ୍ତୁ ଏବଂ ଗମନାଗମନର ସୁବିଧା ହଉ, ଏ କ୍ଷେତ୍ରରେ ସେ କେବେ ଦୃଷ୍ଟି ବି ଦେଉନାହାନ୍ତି। 120 ମିଟର ପୋଲ ପାଇଁ ପ୍ରଥମେ 17 କୋଟି, ପରେ 20 କୋଟି ମଞ୍ଜୁର ହୋଇଥିଲା। ନଦୀର ଦୁଇ ପାର୍ଶ୍ୱର 2ଟି ଖୁମ୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଶେଷରେ ରାଜ୍ୟ ସରକାର ସମ୍ପୃକ୍ତ ଠିକା କମ୍ପାନୀକୁ ଅତିରିକ୍ତ ଖର୍ଚ୍ଚ ବ୍ୟୟ ବରାଦ କରି କାର୍ଯ୍ୟ ଶେଷ ପାଇଁ ନିର୍ଦ୍ଦେଶ ଦେବା ପରେ ପୋଲ କାର୍ଯ୍ୟ ଆଜି ଯାଏଁ ଶେଷ ହୋଇପାରିଲା ନାହିଁ। ରାତି 9ଟା ପରେ ଘାଟ ବନ୍ଦ ହେଲା ପରେ ଲୋକ ମଧ୍ୟ ଟ୍ରେନ୍ ଲାଇନ୍ ପୋଲ ଉପରେ ଯିବାକୁ ଅସଂଯୁକ୍ତ ମନେ କରୁଛନ୍ତି, ମାନେ ଜଣେ ଦୁଇଜଣ ମରିଗଲେଣି ଏକ୍ସିଡେଣ୍ଟରେ। ତେଣୁକରି ଆମେ ସରକାରଙ୍କୁ ମାନେ ନିବେଦନ କରୁଛୁ ଏବଂ ଦାବି କରୁଛୁ ମଧ୍ୟ, 2-3 ମାସ ଭିତରେ ଯଦି ପୋଲ କାମ ନ କରାଯାଏ ବାଧ୍ୟ ହୋଇକି ସେ ଆମେ ଜନସାଧାରଣ ରାଜରାସ୍ତାକୁ ବୁଲେଇବେ, ସେ କଣ୍ଟ୍ରାକ୍ଟରକୁ କାମ ବନ୍ଦ କରିବା ପାଇଁ ପଦକ୍ଷେପ ନେବେ। ବର୍ଷ ସାରା ନଦୀ ଭିତରେ ବିପଦପୂର୍ଣ୍ଣ ଯାତ୍ରା, ଆଉ ଆଖି ବୁଜିଦେଇଛି ପ୍ରଶାସନ। ପ୍ରଶ୍ନ ଉଠୁଛି, କେବେ ସରିବ ବଂଶଡ଼ା ସେତୁ ନିର୍ମାଣ କାର୍ଯ୍ୟ? ଚାନ୍ଦବାଲି ଧାମରାର ମୁଖ୍ୟ ପ୍ରତିବନ୍ଧକ ସାଜିଛି ଗମନାଗମନ କ୍ଷେତ୍ରରେ ବଂଶଡ଼ା ସେତୁ। 2011ରୁ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏ ହୋଇପାରିଲାନି ଶେଷ। ଅବଧି ସରିଛି, ହେଲେ ଆଗେଇ ପାରୁନି ପୋଲ କାର୍ଯ୍ୟ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ବିଭାଗ ଦୃଷ୍ଟି ଦେବାକୁ ଧାମରାବାସୀ ଦାବି କରିଛନ୍ତି। ଚାନ୍ଦବାଲି ଭାଗ୍ୟ ସେଠୀ, ଅର୍ଗସ ନ୍ୟୁଜ୍।